ଅଛି ଯେଉଁ ପରିବର ସେ ଦରକାର କରିବେ ହ୍ୱାଟ କାଇଣ୍ଡ ଅଫ୍ ଗୁଡ୍ ୟୁ ୱାଣ୍ଟ ସେଇଟା ଏଠି ବର୍ଣ୍ଣନ କରାଯାଇଛି। ଆପଣ ମୋତେ ଏପରି ବରଦାନ କରନ୍ତୁ ଯେପରି ପ୍ରାଣୀ ଅପ୍ରାଣୀ ତାହାରି ଦ୍ୱାରା ମୋର ମୃତ୍ୟୁ ହେବ ନାହିଁ। ୟୁ ଆର୍ ମି ସଚ୍ ଏ କାଇଣ୍ଡ ଅଫ୍ ବେନିଫିକ୍ସନ୍ ବାଇ ହୁଚ୍ ଆଇ ୱିଲ୍ ନାଇଦର୍ ବି କିଲ୍ ବାଇ ଦ ଲିଭିଙ୍ଗ ଏଣ୍ଟିଟି ଅର୍ ନନ୍ ଲିଭିଙ୍ଗ ଏଣ୍ଟିଟି। ଆପଣ ମୋତେ ବରଦାନ କରନ୍ତୁ ଯେପରି ଦେବତା ଦୈତା ଅଧ ଲୋକବାସୀ ମହାସର୍ପମାନଙ୍କ ଦ୍ୱାରା ମଧ୍ୟ ମୃତ୍ୟୁ ହୁଏ ନାହିଁ। ୟୁ ପ୍ଲିଜ୍ ବେଷ୍ଟ ୟୁର୍ ବୁନ୍ ଅପନ୍ ମି ବାଇ ହୁଚ୍ ଆଇ କ୍ୟାନଟ୍ ବି କିଲ୍ ବାଇ ବାଇ ଡେମିଗଡ୍ସ ଅର୍ ବାଇ ଡିମନ୍ସ ଅର୍ ବାଇ ଦି ଇନାମିଟାନ୍ସ ଅଫ୍ ଅଧ ଲୋକ ଦି ଭେରି ସର୍ପେଣ୍ଟସ୍। ଯେହେତୁ କେହି ଆପଣଙ୍କୁ ଯୁଦ୍ଧରେ ହତ୍ୟା କରିପାରିବେ ନାହିଁ ତେଣୁ ଆପଣ ଅପରିଚନ୍ତି ବିକଜ୍ ନୋ ମୋଡ଼ିଆ କ୍ୟାନ୍ କିଲ୍ ଇନ୍ ଦି ୱାର୍ ଦ୍ୟାଟ୍ ଇଜ୍ ୟୁ ଆର୍ ଅନ୍ ଚ୍ୟାଲେଞ୍ଜ। ଆପଣ ମୋତେ ବର ଦିଅନ୍ତୁ ଯାହାଦ୍ୱାରା ମୋର ମଧ୍ୟ କେହି ପ୍ରତିଦ୍ୱନ୍ଦ୍ୱୀ ନ ରହନ୍ତି। ୟୁ ଅଲ୍ସୋ ବେଷ୍ଟ ଅଫ୍ ଦ୍ୟାଟ୍ କାଇଣ୍ଡ ଅଫ୍ ବୁନ୍ ଅପନ୍ ମି ବାବୁ ଆଇ ୱିଲ୍ ହାଭ୍ ନୋ ଅପୋନେଣ୍ଟ ଟୁ ଚ୍ୟାଲେଞ୍ଜ। ଆପଣ ମୋତେ ସମସ୍ତ ଜୀବମାନଙ୍କର ଓ ଲୋକପାଳମାନଙ୍କର ଏକାଧିପତ୍ୟ ପ୍ରଦାନ କରନ୍ତୁ ଏବଂ ସେ ପଦର ସମସ୍ତ ମହିମା ପ୍ରଦାନ କରନ୍ତୁ। ପ୍ଲିଜ୍ ଆୱାର୍ ମି ଦି ସୋଲ୍ ଅଥରିଟି ଓଭର୍ ଅଲ୍ ଦି ଲିଭିଙ୍ଗ ଏଣ୍ଟିଟିଜ୍ ଆଣ୍ଡ ଦି ଲୋକପାଳ ଦି ଡେଲିଗଟ୍ ଇନ୍ ଚାର୍ଜ ଅଫ୍ ମେଣ୍ଟେନାନ୍ସ ଅଫ୍ ଦି ୟୁନିଭର୍ସ ଆଣ୍ଡ ଅଲ୍ସୋ ପ୍ରୋଭାଇଡ୍ ମି ଅଲ୍ ଗ୍ଲୋରିଜ୍ ଅଫ୍ ଦୋଜ୍ ପୋଷ୍ଟ। ଅଧିକନ୍ତୁ ମୋତେ ତପସ୍ୟା ଯୋଗ ଅଭ୍ୟାସର ଫଳ ଲବ୍ଧ ସମସ୍ତ ଯୋଗ ସିଦ୍ଧି ପ୍ରଦାନ କରନ୍ତୁ ଯାହା କେବେ ମଧ୍ୟ ବିନଷ୍ଟ ହେବ ନାହିଁ। ଆଟ୍ ଦି ଟପ୍ ଅଫ୍ ଦ୍ୟାଟ୍ ୟୁ ପ୍ରୋଭାଇଡ୍ ମି ଦି ସିଦ୍ଧି ଅଫ୍ ଅଲ୍ ଦି ପେନାନ୍ସେନ୍ସ ଯୋଗ ଆଣ୍ଡ ଅଷ୍ଟିରିଟି ହିଜ୍ କ୍ୟାନ୍ ନେଭର୍ ବି ଡିଷ୍ଟ୍ରଏଡ୍। ଭାବାର୍ଥ ବ୍ରହ୍ମା ତପସ୍ୟା ଯୋଗ ସମାଧି ଇତ୍ୟାଦି ପ୍ରଭାବରେ ନିଜର ପରମ୍ପଦ ପ୍ରାପ୍ତ ହୋଇଛନ୍ତି। ହିରଣ୍ୟ କଶିପୁ ସେହି ପ୍ରକାର ବର ପ୍ରାପ୍ତ ହେବାକୁ ଚାହିଁଥିଲେ। ଯୋଗ ତପସ୍ୟା ଏବଂ ଅନ୍ୟାନ୍ୟ ପନ୍ଥା ଅନୁସରଣ କରିବା ଫଳରେ ଯେଉଁ ସାଧାରଣ ଶକ୍ତି ଲାଭ କରାଯାଏ ତାହା ବେଳେବେଳେ ନଷ୍ଟ ହୋଇଥାଏ, କିନ୍ତୁ ଭଗବାନଙ୍କ କୃପାରୁ ଯେଉଁ ଶକ୍ତି ଲାଭ କରାଯାଏ ତାହା କେତେବେଳେ ହେଲେ ବି ନଷ୍ଟ ହୁଏ ନା। ତେଣୁ ହିରଣ୍ୟକଶିପୁ ଏପରି ବର ଚାହୁଁଥିଲେ ଯାହା କେବେ ହେଲେ ନଷ୍ଟ ହେବ ନାହିଁ। ଏହିପରି ଭାବରେ ଶ୍ରୀମଦ୍ ଭାଗବତମ୍ ସପ୍ତମ ସ୍କନ୍ଦର ହିରଣ୍ୟକଶିପୁଙ୍କର ଅମର ହେବାର ପରିକଳ୍ପନା ଶୀର୍ଷକ ତୃତୀୟ ଅଧ୍ୟାୟର ଭକ୍ତି ବେଦାନ୍ତ ହରେ କୃଷ୍ଣ ସରି ହ୍ୟାଲୋ ହ୍ୟାଲୋ ଆଇ କ୍ୟାଣ୍ଟ ଅଣ୍ଡରଷ୍ଟାଣ୍ଡ ଫର୍ ଦିସ୍ ସେ ୱାଟ୍ ଡୁ ୟୁ ୱାଣ୍ଟ। ହରେ କୃଷ୍ଣ ହରି ବୋଲ ହୁମ୍ ଡୁ ୟୁ ୱାଣ୍ଟ ଟୁ ଟକ୍ ଟୁ। ହରେ କୃଷ୍ଣ ହରି ବୋଲ ହରି ବୋଲ ଶ୍ରୀମଦ୍ ଭାଗବତମ୍ ସପ୍ତମ ସ୍କନ୍ଦ ତୃତୀୟ ଅଧ୍ୟାୟରେ ଯେଉଁ ଶ୍ଳୋକୋଦୟ ଯେଉଁ ପାଠ କଲେ ଏ ଶ୍ଳୋକୋଦୟ ବର୍ଣ୍ଣନା ଅନୁସାରେ ଯେତେବେଳେ ହିରଣ୍ୟକଶିପୁର କଠୋର ତପସ୍ୟା ଦ୍ୱାରା ବ୍ରହ୍ମାଜୀ ପ୍ରୀତି ଲାଭ କରି ପ୍ରସନ୍ନ ହୋଇ ସୋ ମଚ୍ ପ୍ଲିଜ୍ ତାଙ୍କୁ ବର ପ୍ରଦାନ କଲେ ଅକର୍ଡିଂ ଟୁ ସେତେବେଳେ ହିରଣ୍ୟକଶିପୁ ଯୋଡ଼ବସ୍ତରେ ବ୍ରହ୍ମାଙ୍କୁ ଯେଉଁ ସବୁ ବର ପ୍ରାର୍ଥନା କରିଥିଲା ପ୍ରଥମ ବର ଥିଲା ଅମର ଯେଉଁଟାକି ବ୍ରହ୍ମା ପ୍ରତ୍ୟାଖ୍ୟାନ କରେ ସେଟା ସମ୍ଭବ ନୁହେଁ। ତାପରେ ଯେଉଁ ସବୁ ସେ ବର ମାଗିଥିଲା ସେ ବର ସେସବୁ ବରମାନଙ୍କ ମଧ୍ୟରୁ ଆଜି ଦୁଇଟି ଶ୍ଳୋକରେ କିଛିଟା ବର୍ଣ୍ଣନା କରାଯାଇଛି। ସେ କ'ଣ ଚାହୁଁଥିଲା
ନା ଆପଣ ମୋତେ ଏପରି ବରଦାନ କରନ୍ତୁ ଯେପରି ପ୍ରାଣୀ ଅପ୍ରାଣୀ କାହା ଦ୍ୱାରା ମୋର ମୃତ୍ୟୁ ହେବ ନାହିଁ, ପ୍ରାଣୀ ଅପ୍ରାଣୀ ଆଉ ଅର୍ଥ କ'ଣ ମୁଖ୍ୟ ନାହିଁ। ପ୍ରାଣୀ କହିବେ ଯାହାର ପ୍ରାଣ ଅଛି, ଏଇ କେତେ ଦିନ ଶୁଣିଛି ଟିକେ ପଚାରି କରିବ, ପ୍ରାଣୀ ଅର୍ଥାତ ଯାହାର ପ୍ରାଣ ଅଛି ଯିଏ ସଜୀବ ଯିଏ ନିର୍ଜୀବ ନୁହେଁ ପ୍ରାଣହୀନ ନୁହେଁ। ଏ କାଠ ଗଣ୍ଠି ଗଣ୍ଠି ପଡ଼ିଛି ଶୁଖିଲା କାଠ ତାର କ'ଣ ପ୍ରାଣ ଅଛି? କିନ୍ତୁ ଆମର ପ୍ରାଣ ଅଛି, ଆମକୁ ସେଥିପାଇଁ କୁହନ୍ତି ଜୀବନ୍ତ ପ୍ରାଣୀ ବା ଲିଭିଂ ଏଣ୍ଟିଟି। ପ୍ରାଣୀଟି କେଉଁଠି ଅଛି ନା ଜୀବନ, ଜୀବନ କେଉଁଠି ଅଛି ନା ଜୀବଠାରେ, ଜୀବ ଜୀବନ ଶକ୍ତି କହିଛି ପରମାତ୍ମା ପରମାତ୍ମା ବିକୃଷ୍ଣ ଠାରୁ। ଏଠି ହିରଣ୍ୟକଶିପ କହୁଛି ପ୍ରାଣୀ ଅପ୍ରାଣୀ କାହା ଦ୍ୱାରା ମୁଁ ହସ୍ତରେ ଦେବି। ଏଇ ଯେଉଁ ପ୍ରାଣୀ ଅପ୍ରାଣୀ ଭୌତିକ ଜଗତରେ ଆମ ଧାରଣାରେ ଦୁରାଙ୍ଗକ ସୁଦର୍ଶନ ଚକ୍ର, ଭଗବାନ ସୁଦର୍ଶନ ଚକ୍ରଙ୍କୁ ନିକ୍ଷେପ କରନ୍ତି ଭକ୍ତଙ୍କୁ ରକ୍ଷା କରିବା ପାଇଁ। ଯେଉଁମାନେ ଚିନ୍ମୟ ଜଗତ ବିଷୟରେ ଯେଉଁମାନଙ୍କ ଧାରଣା ନାହିଁ, ଯେଉଁମାନେ ସଚିତ ଆନନ୍ଦମୟ ତତ୍ତ୍ୱ କ'ଣ ଜାଣନ୍ତିନି, ସେମାନେ ସୁଦର୍ଶନ ଚକ୍ରକୁ ପ୍ରାଣୀ ବୋଲି କହିବେନି, କହିବେ ଗୋଟେ ଆୟୁଧ ଅସ୍ତ୍ର, ପ୍ରାଣୀ ସତ୍ୟ ଅସ୍ତ୍ର ଏବଂ ସୁଦର୍ଶନ ଚକ୍ର ଦ୍ୱାରା ବହୁ ଅସୁର ମୃତ୍ୟୁ ଅବଲମ୍ବନ କରିଛନ୍ତି ଶାରୀରିକ ମୃତ୍ୟୁ। ଏ କଥା ହିରଣ୍ୟକଶିପୁ ଜାଣେ, ତେଣୁକରି ସେ ବର ମାଗୁଛି ପ୍ରାଣୀ ଦ୍ୱାରା ମୁଁ ମରିବିନି, ଯାହା ପ୍ରାଣୀ ଦ୍ୱାରା ମରିବି ବା ଅପ୍ରାଣୀ ଦ୍ୱାରା ମରିବିନି, କିନ୍ତୁ ସୁଦର୍ଶନ ଚକ୍ର ଅପ୍ରାଣୀ ନୁହେଁ। ଚିନ୍ମୟ ଜଗତରେ ସବୁ ହିଁ ଚିନ୍ମୟ, ସବୁ ହିଁ ସଚ୍ଚିଦାନନ୍ଦ, ସବୁ ହିଁ ଜୀବନ ଜୀବନ ଭୂମି ଚିନ୍ତାମଣି, ଚିନ୍ତାମଣି ଭୂମି, ଇଏ ଭୌତିକ ଜଗତର ଭୂମି ନୁହେଁ। ଯୋଉଟା ବିକାରଗ୍ରସ୍ତ ହୋଇ ଭୂତ ପ୍ରକୃତି ବିକାରଗ୍ରସ୍ତ ହୋଇ ପ୍ରଥମେ ପଞ୍ଚତନ୍ମାତ୍ର ତତ୍ତ୍ୱ ଶବ୍ଦ ରସ ରୂପ ଗନ୍ଧ ସ୍ପର୍ଶ, ତାପରେ ପୁନଃ ବିକାରଗ୍ରସ୍ତ ହୋଇ ଆକାଶ ନିଆଁ ପାଣି ପବନ ଏବଂ ମାଟିରେ ରୂପାନ୍ତରିତ ହୋଇଛି, ଏଗୁଡ଼ା ପ୍ରକୃତରେ ତାର ସ୍ୱରୂପ ନୁହେଁ। ଏ ବିକାରଗ୍ରସ୍ତ ହୋଇ ଅବସ୍ଥା ହେଇକି ପୁଣି ଏଗୁଡ଼ିକ ନଷ୍ଟ ହେଇଗଲେ ସେ ତା ସ୍ୱରୂପ ଚାଲିଯିବ, ଭୂତ ପ୍ରକୃତି ପାଖକୁ ଫେରିଯିବ। ଭୌତିକ ଶକ୍ତି ଏଇଟା ତାର କ୍ରିୟା ପ୍ରକ୍ରିୟା ଦ୍ୱାରା ଏସବୁ ସୃଷ୍ଟି ହେଉଛି, ତେଣୁକରି ଏ ସୃଷ୍ଟିକୁ ବଞ୍ଚଉଛି କିଏ ନା ଜୀବ। କୃଷ୍ଣ ଗୀତାରେ ସେ କଥା କହିଲେ, କ'ଣ କହିଲେ କୃଷ୍ଣ ଗୀତାରେ ଅର୍ଜୁନଙ୍କୁ ଯେ ହେ ଅର୍ଜୁନ ମୋର ଏଇ ଅଷ୍ଟଧା ପ୍ରକୃତି ମାନେ ଭୂତ ପ୍ରକୃତି ବ୍ୟତିରିକ୍ତ କ'ଣ ଅଷ୍ଟଧା, ଯାହା ଆମେ କହିଲେ ମାଟି ପାଣି ପବନ ନିଆଁ ଆକାଶ ଏବଂ ତାପରେ ସୂକ୍ଷ୍ମ ଜଳତତ୍ତ୍ୱ କ'ଣ ନା ମନ ବୁଦ୍ଧି ଏବଂ ଅହଙ୍କାର, ୟାକୁ ଛାଡ଼ି ଆଉ ଏକ ଉନ୍ନତତର ଶକ୍ତି ଅଛି, ଉନ୍ନତତର ଶକ୍ତି ଅଛି, ତାହାକୁ ଜୀବ କୁହାଯାଏ। ସେମାନେ ଭୌତିକ ଜଗତରେ ଭୂତ ପ୍ରକୃତି ସହିତ ସଂଘର୍ଷରତ ହୋଇ ଏହାକୁ ଜୀବନ୍ତ କରି ଲିଭିଂ ଲାଇଫ୍ ଇଜ୍ ଷ୍ଟ୍ରଗଲ୍ ବିକଜ୍ ଦ ପ୍ରେଜେନ୍ସ ଦି ମେଟେରିଆଲ୍ ଏଲିମେଣ୍ଟ କ୍ୟାନ୍ ଗେଟ୍ ଲାଇଫ୍ ଫର୍ ସମ୍ ଟାଇମ୍। ଏଇ ଯେଉଁ ଶରୀରଟା ଆମର ଏଥିରେ ପ୍ରାଣୀ ଜୀବାତ୍ମା ରହୁଛି ବୋଲି ଏଇଟା ଜୀବନ ଧାରି କରୁଛି, କୁଣ୍ଡେଇ ହେଲେ ଆମକୁ ଚାଲିଛି। ଯେତେବେଳେ ପ୍ରାଣୀ ଯେତେବେଳେ ଆତ୍ମା ଶରୀରକୁ ତ୍ୟାଗ କରି ଚାଲିବ ଇଏ ଆଉ ଜୀବନ ଧାରି ରହିବ, ମୃତ୍ୟୁ ହେଇଯିବ, ମୃତ୍ୟୁ ବରଂ ଚିନ୍ମୟ ଜଗତରେ ନିର୍ଜୀବ ବୋଲି କିଛି ନାହିଁ, ତାଙ୍କ ଅଭିଧାନ କିଛି ନାହିଁ, ସେଠି ସମସ୍ତେ ନିତ୍ୟ ଚାଲିବ, ସମସ୍ତେ ଆନନ୍ଦ ଚିନ୍ମୟ, ସମସ୍ତେ ଚେତନା ଭୂମି ଚିନ୍ତା ସାଧୁ ବାକ୍ୟରେ କୁହାଯାଇଛି। ବେଳେବେଳେ
మంజరి గణ తన కృతజ్ఞత జ్ఞాపన కొంది ఆ పుష్పగుచ్చ తుమి కితే కోటి వర్ష ధరి నిష్కపట సేవా కరిచ తపస్యా కరిచ యా ఫల తుమి సే పరమేశ్వర భగవాన్ శ్రీకృష్ణ శ్రీ శ్యామ సుందరంగ ఫలారే వారు సేవా ప్రదర్శన కరుచ పుష్ప ఆత్మన వాసన పుష్ప కొని దేవిగణ ଓ ଭାଗ୍ୟ ଆପଣଙ୍କ ଦିବ୍ୟ ସ୍ପର୍ଶତା ଆପଣ କି ସୌଭାଗ୍ୟ ବେଳେବେଳେ ଏମାନେ ଇଚ୍ଛା କରିକି ଦେବୀ ହେଇଯାଆନ୍ତି ମାନେ ଯୋଗ ସେବକ ରୂପରେ ଆସନ୍ତି ସେମାନେ ପୁଷ୍ପ ସାଧୁ ଭାଗ୍ୟ କୁହନ୍ତି ଯେପରି ସେବା ପୁଞ୍ଜ କଳିଯୁଗ ପ୍ରଭାବରେ ସବୁ ଦୃଶ୍ୟ ହେଉନି ସେବା ପୁଞ୍ଜ ପ୍ରସଙ୍ଗରେ କୁହାଯାଏ ବୃନ୍ଦାବନ ସେବା ପୁଞ୍ଜ ପ୍ରସଙ୍ଗରେ ଯେ ବୃକ୍ଷ ଲତା ଆମେ ତାକୁ ଦେଖୁଛୁ ବୃକ୍ଷ ସେ ରାତ୍ରିରେ ଗୋପି କଥା ହଉଛି ଚିନ୍ତା ମାନେ ଚିନ୍ମୟ ଜଗତ କଥା ଆମେ ଚିନ୍ତା କରିପାରିବା ଅନେକ ଲୋକ ଯୋଗ୍ୟତା ନଥାଏ ଦେଖିବାକୁ ଚେଷ୍ଟା କରନ୍ତି ଏବଂ ତା ପରିଣାମରେ ସେ ଦେଖି ତ ପାରନ୍ତିନି ଅକାଳ ମୃତ୍ୟୁବରଣ କରନ୍ତି ବା ଅନ୍ଧ ହେଇଯାନ୍ତି ଯେମିତି ଜଗନ୍ନାଥଙ୍କର ନାଭିଭ୍ରମ ଯେତେବେଳେ ନବକରଣରେ ଯେ ଜଣେ ବ୍ଲାଇଣ୍ଡ ଫୁଲେ ମାନେ ମୁଖ ଆଖିଟା ଗୁଡ଼ା ହେଇଥିବ କନାରେ ହାତ ଗୁଡ଼ା ହେଇଥିବ ସେ ଦେଖିବନି କି ସ୍ପର୍ଶ କରିବନି ଜାଣିପାରିବନି ସେ ଯେଉଁମାନେ ଚେଷ୍ଟା କରନ୍ତି ସେମାନେ ସେମିତି ଅକାଳ ମୃତ୍ୟୁକୁ ଅବଲମ୍ବନ କରିବ କହିବାର ତାତ୍ପର୍ଯ୍ୟ ହେଉଛି ଜଗନ୍ନାଥଙ୍କ ନାଭି ଭ୍ରମ ଯେମିତି ପୂର୍ଣ୍ଣ ପରାମଦସ୍ତ ସ୍ୱୟଂ ଗୋବିନ୍ଦ ସ୍ୱୟଂ ଜଗନ୍ନାଥ ସେହିଭଳି ଚିନ୍ମୟ ଜଗତର ସବୁକିଛି ହିଁ ହେଉଛି ଚେତନାମୟ ପ୍ରାଣମୟ ଆନନ୍ଦମୟ ସତ୍ମୟ ସନ୍ମୟ ଚିନ୍ମୟ ଆନନ୍ଦମୟ କିନ୍ତୁ ଆମେ ତ ଭୌତିକ ଜଗତରେ ରହୁଛୁ ଆମେ ସେ ବିଷୟରେ ଧାରଣା କରିପାରୁନା ଆମେ ଭୂତ ପ୍ରକୃତିର ସଂସ୍ପର୍ଶରେ ଆସି ଭୂତ ପ୍ରକୃତି ଆମର ମାତା ଦିବ୍ୟଜନ କିନ୍ତୁ ଆମେ ଆମ ନିଜେ ଭୁଲ ଆସି ଏଠି ଆମ ବୁଦ୍ଧିଟି କଳୁଷିତ ହେଇଯାଉଛି ମାୟା ଅପଭୂତ ଜ୍ଞାନ ଏଇ ଜଗତରେ ଆମେ ଯେମିତି ହେଉଛୁ ଗୋଟେ ଗୁଡ଼ିକାର ବା ଗୋଟେ ଇଟାଟାର ବା ଗୋଟେ କାଠର କିଛି ପ୍ରାଣ ନାହିଁ ଆମେ ସୁଦର୍ଶନ ଚକ୍ରକୁ ସେମିତି ବୋଲି ଭାବୁଛୁ ଅସୁରମାନେ ଭାବନ୍ତି ଦୁଇ ମାସ ଉପରୁ ସୁଦର୍ଶନ ଚକ୍ର କଥା କହିଛନ୍ତି ପ୍ରଭୁପାଜି ମହାପ୍ରଭୁ କହୁଛି ତେଣୁକରି ହିରଣ କଶ୍ୟପ କହିଲା ମୁଁ ତ ଜାଣିଛି ସୁଦର୍ଶନ ଚକ୍ର ଗୋଡ଼େଇ ଗୋଡ଼େଇ ମାନେ ଅସୁରମ ସେଠି ଚକ୍ର ତାଙ୍କ ପ୍ରାଣ ଅଛି ସିଏ ଏମିତି ଭାବି ତାକୁ ଚିହ୍ନ ଜଗତ ବିଷୟରେ ଧାରଣା ନାହିଁ ତେଣୁକରି ସେ କହିଛି ମୁଁ ପ୍ରାଣୀ ବା ଅପ୍ରାଣୀ କାହା ଦରକାର ନୁହଁ ଏବେ ତାର ଅସୁର ଚାଲା ଖେଳ ଆମଠୁ ଚାଲା କହିଏ ନାହିଁ ଜାଣନ୍ତି ଯେ କାହା ଅତି ଚାଲା ଖେଳ କ'ଣ ହୁଏ ଆପଣ ମୋତେ ବରଦାନ କରନ୍ତୁ ଯେପରି ଦେବତା ଦୈତ୍ୟ ଅର୍ଦ୍ଧ ଲୋକବାସୀ ମହାସର୍ପମାନଙ୍କ ଦ୍ୱାରା ମଧ୍ୟ ମୋର ମୃତ୍ୟୁ ନ ହୁଏ ଦେବତାମାନେ ଖୁବ୍ ଶକ୍ତିଶାଳୀ ବିଶ୍ୱ ସୃଷ୍ଟିରୁ ପ୍ରଥମେ ଭକ୍ତ ଅଭକ୍ତ ସୁର ଅସୁର ଦେବତା ଏବଂ ଦୈତ ଏ ଦୁଇ କ୍ୟାଟାଗୋରିର ଦୁଇ ପ୍ରକାର ଜୀବ ଅଛନ୍ତି ଜୀବ ତ ଗୋଟିଏ କିନ୍ତୁ କଳୁଷିତ ଭୌତିକ ଜଗତରେ ମାୟିକ ଜଗତରେ ଯିଏ ଯେତେ ମାତ୍ରାରେ ମାୟାଶକ୍ତ ହେଇକି ବଦ୍ଧାବସ୍ଥାରେ ତାର ଚେତନା ସେ ଚେତନାର ତାରତମ୍ୟ ଅଛି ତାରତମ୍ୟରୁ ଦେବତା ହେଲେ ଭକ୍ତ ଅସୁରମାନେ ହେଲେ ଅଭକ୍ତ ଏମାନଙ୍କ ଭିତରେ ଯୁଦ୍ଧ ହୁଏ ଦେବତାମାନେ ଭଗବାନଙ୍କ କୃପାରୁ ବିଶ୍ୱ ପରିଚାଳନାର ଦାୟିତ୍ୱ ଗ୍ରହଣ କରିଥାନ୍ତି ଆଉ ଗୋଟେ କଲଦେଶ ମସିହ ସୁପ୍ରିମ୍ ଲର୍ଡ଼ ଦ ଡେମିଗଡ୍ ସାର୍ ଆୱାର୍ଡେଡ୍ ଉଇଥ୍ ଦି ରେସ୍ପନ୍ସିବିଲିଟି ଫର୍ ଦି ଗଭର୍ନାନ୍ସ ଅଫ୍ ଦି ୟୁନିଭର୍ସ ମେଟେରିଆଲ୍ ୟୁନିଭର୍ସ କାରଣ ଅସୁରମାନେ କହିଲେ ସେ ତାଣ୍ଡ ଉଲ୍ଲା ସୃଷ୍ଟି କରିବେ ଅସୁରମାନେ ଜୋର ଜବରଦସ୍ତ ଅଧିକାର ପାଇବାକୁ ଚେଷ୍ଟା କରନ୍ତି ଫଳରେ ଦେବତା ଏବଂ ଅସୁରମାନଙ୍କ ମଧ୍ୟ ଯୁଦ୍ଧ ହୁଏ
ଅଧିକାଂଶ ମାନେ ଅସୁରମାନେ ପରାଜୟ ବରଣ କରନ୍ତି, ସେଇଟା ତା ମନରେ ଥିଲା। ତେଣୁକରି ସେ ବର ପ୍ରାର୍ଥନା କରିକି ମୋତେ ଏପରି ବରଦାନ କଲେ ଯେପରି ଦେବତା ଦୈତ, ଦୈତ ତିନିକି ଦୈତର ଅଛି, ଦୈତମାନଙ୍କ ଭିତରେ ମହାବଳେଶ୍ୱର ଦୈତ ସବୁ ଅଛନ୍ତି, କାଳେ ମୋର ଅପ୍ରତିଦ୍ୱନ୍ଦ୍ୱିତା ସ୍ଥାନକୁ କିଏ ଆକ୍ରମଣ କରିବ, ସେମିତି ଯିଏ ଶକ୍ତିଶାଳୀ ହେଇଥିବ, ଯିଏ ମୋତେ ପରାଭୂତ କରିପାରିବ, ସିଂହାସନକୁ ଛଡ଼େଇବ ଅନ୍ୟକୁ ଦୈତ ମଣିଷମାନଙ୍କ ଭିତରେ ଯେମିତି କରିଯାଇଛି, ଜଣେ ରାଜା ଆଉ ଗୋଟେ ରାଜାର ଆସନ ଛିଡ଼ାଇ ବସିବା, ଯେମିତି ଦେଶ ଦେଶ ଭିତରେ ଯୁଦ୍ଧ ହେଉଛି, ସେଇଭଳି ସିଏ ଭାବିଲା ଦୈତମାନଙ୍କ ଭିତରେ କିଏ ଅତିରିକ୍ତ ବଳଶାଳୀ ହେଇକି ମୋର ପ୍ରତିଷ୍ଠାକୁ ଇର୍ଷା କରି ମୋତେ ଆକ୍ରମଣ କରିପାରେ। ଯେତେବେଳେ ସେ କହିଲା ଦେବତା ବା ଦୈତ୍ୟମାନ ଏପରିକି ଅଧ ଲୋକବାସୀ ମହାସର୍ଣ୍ଣମାନଙ୍କୁ ଦେବନା, ଅଧ ଲୋକବାସୀ ମହାସର୍ପ, ସାଧୁ ବାକ୍ୟରେ କୁହାଯାଇଛି ସର୍ପ ଲୋକ ଏକ ଅଛି, ସେଠି ମହାସର୍ପମାନେ ନୁହନ୍ତି, ସେଥିରେ ସମସ୍ତଙ୍କ ମଣି, ସେଠି ଇଲେକ୍ଟ୍ରିସିଟି ନାହିଁ, ମଣି ଦ୍ୱାରା ସବୁବେଳେ ସେଟା ଆଲୋକିତ, ସବୁବେଳେ ଆଲୋକିତ ଥିଲା, ସେମାନେ ବିଶାଳ ଥାଏ ବିରାଟ, ଏବଂ ତାଙ୍କର ଉଡ଼ିବାର ଶକ୍ତି ଅଛି। ସେମାନେ ସାଧାରଣତଃ ସର୍ପ ଲୋକ ବାହାରକୁ ଆସନ୍ତି ନାହିଁ, କିନ୍ତୁ କେହି ଭୟରେ ସର୍ପ ଲୋକ ଭିତରେ ପ୍ରବେଶ କରିପାରନ୍ତି ନାହିଁ। ଅସୁରମାନେ ଚଉଦ ଘଣ୍ଟା କାଳେ ମହାସର୍ପ ଲୋକକୁ ଯାଆନ୍ତି, କାରଣ ସେମାନେ ଖୁବ୍ ବିଷଧର ଏବଂ ସେମାନେ ଅତି ଶକ୍ତିଶାଳୀ ମଧ୍ୟ। କାଳେ ମୁଁ ଯଦି ସର୍ପ ଲୋକ ବି ଜୟ କରିବି, ଅଧ ଲୋକ ବା ସେ ମହାସର୍ପମାନଙ୍କୁ ବି ଜୟ କରିବି, ତାହେଲେ ମୁଁ ଆହୁରି ଅଂଶିଆ ଲାଗି ହେଇଯିବି। ମୋତେ ସମସ୍ତେ ମୋତେ ହିରୋ ନିର୍ଦ୍ଦେଶ ଅଛି ସବୁ ତେଣୁକରି ଯଦି ତାଙ୍କ ସହ ଯୁଦ୍ଧ ମୁଁ ତ ମରିବି, ତାଙ୍କ ଅଂଶ ନେବା ତାଙ୍କ ଦିଏ, କିନ୍ତୁ ସେଥିପାଇଁ ମୋତେ ଏଇ ବର ଦିଅନ୍ତୁ, ଆପଣ ତ ସମସ୍ତଙ୍କ ସ୍ରଷ୍ଟା, ଆପଣଙ୍କ ବରଦା ଶକ୍ତି ଅଛି, ତେଣୁକରି ଆପଣ ମୋତେ ବର ଦିଅନ୍ତୁ ଯେ ଅଧ ଲୋକ ବସି ମହାସର୍ପମାନଙ୍କ ଦ୍ୱାରା ମଧ୍ୟ ଆମର ମୃତ୍ୟୁ ନୁହଁ, ଯେହେତୁ କେହି ଆପଣଙ୍କୁ ଯୁଦ୍ଧରେ ହତ୍ୟା କରିପାରିବେ ନାହିଁ, ତେଣୁ ଆପଣ ଅପରିଚନ୍ତି ବ୍ରହ୍ମାଙ୍କୁ, ବ୍ରହ୍ମାଙ୍କୁ ଯୁଦ୍ଧରେ କେହି ହତ୍ୟା କରିପାରିବେ ନାହିଁ। ତାତ୍ପର୍ଯ୍ୟ କ'ଣ? ବ୍ରହ୍ମା ହେଉଛନ୍ତି ବ୍ରହ୍ମାଣ୍ଡର ଆଦ୍ୟ ସୃଷ୍ଟ ଜୀବ, ଏବଂ ଭଗବାନଙ୍କଠାରୁ କୃଷ୍ଣଙ୍କଠାରୁ ସେ ସୃଜନୀ ଶକ୍ତି ପାଇ ସୃଷ୍ଟି କରିଛନ୍ତି, ସେଥିରେ ତାଙ୍କୁ କୃଷ୍ଣଙ୍କଠୁ ଶକ୍ତି ପ୍ରାପ୍ତ ହେଇ ଭୂତ ପ୍ରକୃତି ମଧ୍ୟ ସାହାଯ୍ୟ କରେ, ଏହି ପ୍ରକାରେ ସୃଷ୍ଟି ହୁଏ। ବ୍ରହ୍ମାଙ୍କ ଯୁଦ୍ଧରେ ହତ୍ୟା କରିବା କିପରି ସମ୍ଭବ ନୁହେଁ, ଅସମ୍ଭବ, କାରଣ ବ୍ରହ୍ମା ହେଉଛି ସବୁଠାରୁ ଦୀକ୍ଷାୟୁଷ ସମ୍ପନ୍ନ ବ୍ୟକ୍ତି ବ୍ରହ୍ମାଣ୍ଡର, ସମସ୍ତ ପାତାଳ ତଳାତଳ ଦ୍ୱିତଳ ସୁତଳ ରସାତଳ ମହାତଳ ଭୂଲୋକ ଭୂଲୋକ ତପଲୋକ ମହର ଲୋକ ଜନଲୋକ ସତ୍ୟ ଲୋକ ବା ବ୍ରହ୍ମ ଲୋକ ସମସ୍ତଙ୍କର ହେଲା ପରେ ବ୍ରହ୍ମା ଶେଷରେ ଯାଆନ୍ତି, କାହିଁକିନା ବ୍ରହ୍ମ ଲୋକର ଗଣନା ଅନୁସାରେ ତାଙ୍କର ଆୟୁଷ ହେଉଛି 100 ବର୍ଷ, ଦେବଲୋକ ଗଣନା ଅନୁସାରେ ପୃଥିବୀ ଲୋକର 6 ମାସ ହେଉଛି ଦେବଲୋକରେ ଗୋଟିଏ ଦିନ, ବୁଝିପାରିଲ, କିନ୍ତୁ ବ୍ରହ୍ମାଙ୍କର ଗୋଟିଏ ଦିନରେ ଦେବରାଜ ଇନ୍ଦ୍ର ଯେ ତାଙ୍କ ପରି କ୍ୟାରେଟି ଆସନ୍ତି, ତମେ କେତେ ଦୀର୍ଘ ଜୀବନ ଦେବ, ସେଇ ଗଣନାରେ ବ୍ରହ୍ମାଜୀ 100 ବର୍ଷ ରୁହନ୍ତି। ଯେହେତୁ ତାଙ୍କର ସେ କେତେ ଦିନ ହେବେ ସେଟା ବିଧି ନିର୍ଦ୍ଦିଷ୍ଟ ଉପସ୍ଥିତ, ତା ପୂର୍ବରୁ ତାଙ୍କୁ ହତ୍ୟା କରିପାରିବେନି ଯେଉଁ ବାଜି ହେଉ, ସେଥିପାଇଁ ସେଇଟା ମନେ ରଖିକି ହିରଣ୍ୟକଶ୍ୟପ କହୁଛି ଯେ ଯେହେତୁ କେହି ଆପଣଙ୍କୁ ଯୁଦ୍ଧରେ ହତ୍ୟା କରିପାରିବେ ନାହିଁ, ତେଣୁ ଆପଣ ଅପ୍ରତିଦ୍ୱନ୍ଦ୍ୱୀ ଅଂଶିଆ ଶିର, ଆପଣ ମୋତେ ବଳଦ ଯାହାଦ୍ୱାରା ମୋର ମଧ୍ୟ କେହି ପ୍ରତିଦ୍ୱନ୍ଦ୍ୱୀ ନ
ଆପଣେଇ ବରଦାନ ଯାହାଫଳରେ ମୋର ବି କିଏ ପ୍ରତିନିଧିତ ହେବେ ଯଦି ଜାଣିବେ ହିରଣ୍ୟକଶିପୁ ଦେବତା ମାନଙ୍କୁ ପରାହୃତ କରିଛି ଅସୁର ମାନେ ଖୁସି ହେବେ ଯଦି ଜାଣିବେ ମହାସର୍ପ ମାନଙ୍କୁ ପରାହୃତ କରିଛି ଏବଂ ଦୁର୍ଯ୍ୟ ତାକୁ ଜୟ କରିବା ସମ୍ଭବ ନୁହେଁ ତାହେଲେ ଆଉ ତାକୁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ସାହସ କରିବେ କାରଣ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଭଲ ନା ନିଜେ ମରିବା ସାର ହବ ସେଥିପାଇଁ ସିଏ ପ୍ରାର୍ଥନା କରୁଛି ମୋର ଯେମିତି କେହି ପ୍ରତିଦ୍ୱନ୍ଦ୍ୱିତା ରହିବେ ମାନେ ମୁଁ ପୁରା ନିଷ୍କଣ୍ଠ କରେ ପୁଣି କଣ କହୁଛି ନା ଆପଣ ମୋତେ ସମସ୍ତ ଜୀବମାନଙ୍କର ଲୋକପାଳମାନଙ୍କର ଏକାଧିପତ୍ୟ ପ୍ରଦାନ କରୁଛନ୍ତି ଆରେ ସମସ୍ତ ଜୀବମାନଙ୍କ ଲୋକପାଳଙ୍କର ଏକାଧିପତ୍ୟତା ହେଉଛନ୍ତି ପରମେଶ୍ୱର ପରମାନଙ୍କ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଶ୍ରୀଜଗନ୍ନାଥ ସିଏ ତାଙ୍କୁ ଦେଇପାରିନି ବ୍ରହ୍ମାଙ୍କୁ ଦେଖି କାରଣ ବ୍ରହ୍ମା ଭଗବାନଙ୍କର ପ୍ରତିନିଧି ହିସାବରେ ଲୋକପାଳମାନେ ଠିକ୍ କାମ କରୁଛନ୍ତି କି ନାହିଁ ଦେବତାମାନେ ଠିକ୍ କାମ କରୁଛନ୍ତି କି ନାହିଁ ଏଇଟା ଯେପରି ସେମାନେ ଠିକ୍ କାମ କରିବେ ସେ ଅନୁସାରେ ସେ ବ୍ୟବସ୍ଥା କରିଛନ୍ତି ତାଙ୍କର ସେ ଅନୁସାରେ ପ୍ରକୃତି ଇଏ କରିଛନ୍ତି ତାପରେ ଲୋକପାଳ ହେଉଛନ୍ତି ଭଗବାନ ବିଷ୍ଣୁ ସେମାନଙ୍କୁ ସେଇ ଦାୟିତ୍ୱବୋଧ ସହିତ ଶାସ୍ତ୍ରୀୟ ଦିଗ୍ଦର୍ଶନ ଅନୁସାରେ ସମସ୍ତେ ସୁସ୍ କର୍ତ୍ତବ୍ୟ କରୁଛନ୍ତି ନ କରୁଛନ୍ତି ଏଇଟା ଭଗବାନ ଦେଖନ୍ତି କୁହାଯାଇ ଭଗବାନଙ୍କ ଭୟରେ ପବନ ପ୍ରବାହିତ ହୁଏ ସୂର୍ଯ୍ୟ ଆଲୋକ ପ୍ରଦାନ କରେ ଅଗ୍ନି ଦାୟିକା ଶକ୍ତି ପ୍ରଦାନ କରନ୍ତି କାହିଁକିନା ଯଦି ଆମର କେହି ଜଣେ ନିୟନ୍ତ୍ରଣକେ ନ ରହିବେ ତାହେଲେ ସମୟ କ୍ରମେ ଆମେ ଅରାଜକତା ଦେଖିବା ଭୌତିକ ଜଗତରେ ଏଇଟା ସ୍ୱାଭାବିକ କଥା ଏପରିକି କମ୍ୟୁନିଷ୍ଟ ମାନିଫେଷ୍ଟୋ ଓ ଦାସ କ୍ୟାପିଟାଲ କମ୍ୟୁନିଷ୍ଟ ଫିଲୋସଫିର ଗ୍ରନ୍ଥ କାର୍ଲ ମାର୍କ୍ସ ଯେତେ ଚିନ୍ତା ନାଗ କମ୍ୟୁନିଷ୍ଟ ସାମ୍ୟବାଦ ସେ ଲେଖିଥିଲେ ତୁମେ ଯେତେ ଯାହା କର ନା କାହିଁକି 200 ବର୍ଷରେ ଥରେ ଗୋଟେ ରକ୍ତାକ୍ତ ବିପ୍ଳବ ଦରକାର ପ୍ୟୁରିଫିକେସନ ପାଇଁ ପୁଣି ସୁଦୃଢ଼ତା ପାଇଁ ଏଠି ଉଦାହରଣ ଦେବା ତାତ୍ପର୍ଯ୍ୟ ହେଉଛି ଯଦି ଆମର କେହି ନିୟନ୍ତ୍ରଣକାରୀ ନ ରହିବ ତାହେଲେ ଅରାଜକତା ଦେଖିବ ଯେମିତି ଆମେ ଭାଗବତରୁ ଶୁଣିଛୁ ଯେ ଅଙ୍ଗରାଜ ଜଣେ ଶ୍ରେଷ୍ଠ ଭକ୍ତ ଥିଲେ ଅନ୍ୟତମ ଶ୍ରେଷ୍ଠ ଭକ୍ତ ପରମ ବୈଷ୍ଣବ ଠାକୁର ଥିଲେ ଯାହାକୁ କି ଦର୍ଶନ ଦେବାକୁ ପରମ ଭକ୍ତ ମହାଜନ କୃଷ୍ଣ ଭକ୍ତ ମହାଜନ ନାରଦ ମୁନି ଆସିଥିଲେ ସମସ୍ତେ ଆସିଥିଲେ ତାଙ୍କର ଗୋଟେ ପୁଅ ହୋଇଥିଲା ତାଙ୍କର ପୁଅ ନଥିଲା ସିଏ ଯେତେବେଳେ ନାରଦ ମୁନି ଅଙ୍ଗିରା ମୁନିଙ୍କୁ ଅନୁରୋଧ କରେ ସେଗୁଡ଼ା ତାର କର୍ମରେ ନାହିଁ କିନ୍ତୁ ସିଏ ବହୁତ ବ୍ୟାକୁଳ ହେଲା ଫଳରେ ତାଙ୍କୁ ଯଜ୍ଞାନ୍ତରେ ଫଳରେ ତାଙ୍କର ଗୋଟେ ପୁଅ ହେଲା ବେଣ ବେଣ କିନ୍ତୁ ବାପା ଏତେ ବଡ଼ ଧର୍ମାତ୍ମା ଏତେ ବଡ଼ ବୈଷ୍ଣବ ଠାକୁର କିନ୍ତୁ ତାଙ୍କ ପୁଅ ହେଲା ଠିକ୍ ବି ପଡ଼ିଲା କାହିଁକିନା ଭଗବାନଙ୍କ ବ୍ୟବସ୍ଥା ତାଙ୍କର ଅଭାବ ନଥିଲା ସେ ଲୋକ ସିଏ ପ୍ରଚଣ୍ଡ ଯାହା କହନ୍ତି ଗୋଟେ ଭୟଙ୍କର ଦୈତ ରୂପରେ କାମ କଲା ଯଦିଓ ମଣିଷ ସ୍ୱର ପାଇଁ ଝିଅ ବୋହୂମାନଙ୍କୁ ଯୋଉ ଦେଇ ନିଆଯିବ ସବୁବେଳେ ଆରାଧନା ବିଷ୍ଣୁଙ୍କର ଯଜ୍ଞ ଭଗବାନଙ୍କ ଯଜ୍ଞ ଏବଂ ମୁନିଷ ଜଗିଙ୍କୁ ଭାଙ୍ଗି କହିବ ମୋ ନାଁ ଜପ କର ବିଷ୍ଣୁ ବିଷ୍ଣୁ ଭଗବାନଙ୍କର ମନ ଇଚ୍ଛା ଲୁଣ୍ଠନ ଦର୍ଶନ ହତ୍ୟାକାଣ୍ଡ ସବୁ କରେ ଋଷିମାନେ ଭାବିଲେ ଆରେ ଇଏ ଯଦି ପରିବର୍ତ୍ତନ ହବ ତ କି ଭୟଙ୍କର ଅବସ୍ଥା ଆସିବ କିନ୍ତୁ ଆକୁ ଯଦି ହତ୍ୟା କରାଯିବ ତାହେଲେ ଅରାଜକତା ଦେଖିବ ଏଇ ଉଦାହରଣ ଦ୍ୱାରା କ'ଣ ଅରାଜକତା କଥା କୁହ ଫଳରେ ଋଷିମାନେ ସେଥିରେ ତାକୁ ବହୁତ ବୁଝିଲେ ସେ ବୁଝିଲାଙ୍କ ତା ପ୍ରଥମେ ମିଶିକି ହତ୍ୟା କଲେ ହତ୍ୟା କରି ସେ ଏତେ ବଡ଼ ପାପି ଥିଲା ତା ଶୈଳକୁ ମନ୍ଥନ କଲେ ଗୋଟେ ପାପମୟ ମୂର୍ତ୍ତି ବାହାରିଲା ସିଏ ଗଲା ପରେ କଳା ରଙ୍ଗର ପାପମୟ ମୂର୍ତ୍ତି ସିଏ ଗଲା ପରେ ପୁଣି ତା ଜାମଥେ ସେଠୁ ବାହାରିଲେ ପୃଥୁ ଯାହାଙ୍କ ନାଁ ଅନୁସାରେ ଧରିଚିହ୍ନ ହେଇଛି ପୃଥିବୀ ସେ ଭଗବାନଙ୍କ ସପ୍ତାବଶ ଅବତାର କହିବାର କାରଣ ହେଉଛି ପୁଣି ଯେତେବେଳେ ପୃଥିବୀ ବାହାରେ ଆସିଲେ ସମଗ୍ର ପୃଥିବୀକୁ ଏକାଠି କଲେ
नीति आदर्श धर्म उपर आधारित समाज गढ़ मनुष्य जीवन तार दुर्लभ जन्मर परम लक्ष्य कृष्ण जगन्नाथ प्रति जगन्नाथ जगन्नाथ प्रति से दिगे आगे उपयुक्त परिवेश मनुष्य अनुभव कर पारा मुझे शरीर नुहे ए शरीरटा हूँ मो आत्मा गोटे झाकुणी कर्म द्वारा किए जो कर्म कर प्रतिक्रिया द्वारा किए कौ रकम शरीर पाई कि शरीर में आत्मबुद्धि करी किए आर समर्थ किए सार समर्थ यह खाली पागल मिछड़ा किसी नुहे यहाँ है आत्मर कल्याण किपरि जोटा कि प्रकृत कल्याण से चिंता कैसे भगवान शास्त्र रूप से साधु रूप से गुरु रूप से निजी प्रकाशित कर उधार करें गोटे परिवेश दरकार ये परिवेश ठीक भाव काम करना देखापी जन आवश्यकता जन अधिकारी जदि अधिकारी किए न रे मनर गति जाते परिवेश जन अलसुआ हो उदाहरण स्वरूप आम देखु ये बहुत भक्त आसती आम दंडभंग श्रीचैतन दंडभंग पुंज आश्रम को नदी तीर रही आश्रम देखिए बहुत से उत्फुल्ल हो जाती ये सुंदर परिवेश भक्ति जी कह आई आसने तेणुक जदि जन अथॉरिटी रणे शासक रे कह ना मछ धरा पाई एटा भगवत भक्ति ध्यान भगवत आवधाना नाम जप हरिराम संकीर्तन एवं कृष्ण चेतन भगवान को सेवार निजा समस्त प्रकृत कल्याण साहय करने जदिना जन अधिकारी अच्छी बोली से कह जदि कही अधिकार न रे मुझे कम लगे बहुत बड़ कथा कह अराजकता से सब बड़े गोटे अधिकारी रहा दरकार जो मैंने भगवान द्वारा विभिन्न अधिकार प्राप्त होती से सब पुण्यात्म कहना जो गोटे अधिकारी खंड प्रकृति हम तार जगत अवस्था जहां हम जहा कि जन अधिकारी जो साधु प्रकृति है तेरे मत ही से बैकुंठ शांति विभाजित हम मधुसूदन राव जहाँ देखे बैकुंठ समान आहा अटे से ही घर परस्पर प्रीति जहा थाए निरंतर परस्पर श्रद्धा थाए निरंतर नहीं तेणुक श्रद्धा आस निस्वार्थ श्रद्धा ही श्रद्धा हम मुझे श्रद्धा कह चार चार बर्ष ब्लड नहीं जा तुम भल मुझे तो पा जाता श्रद्धा श्रद्धा भाव परिणाम तेणुकर अधिकारी मैंने जो मैंने विभिन्न अधिकार प्राप्त होती खाली तो अधिकार कथा कह मैंने तुम से शक्ति देवा पड़ो से महिमा पाइबे देख अग्नि जो सीना सृष्टि संभव हो सूर्य जो सीना सृष्टि संभव होती हिरण्य कश्यप कही मत समस्त जीवन एकाधिपत्य अधिकार जीवन एवं लोकपाल मान अधिकार से प्रदान कर एवं से महिमा भी मत प्राप्त कर मत कौन बलदेव से लाइन लगे तार तर पुणी कौन कौच आपण मत समस्त जीव मान लोक पद मान एकाधि पद प्रदान कर पद से समस्त पदर समस्त महिमा प्रदान कर अधिकंत मत तपस्या और योग अभ्यास फल लब्ध समस्त योग सिद्धि प्रदान करूँ जहा के मस्त न हो या व्यतीत मत समस्त योग समस्त तपस्या
ଏବଂ ସମସ୍ତ ଯୁବସିଦ୍ଧିର ଫଳ ପ୍ରାପ୍ତ କରନ୍ତୁ ଯୋଉଟା କେବେ ନଷ୍ଟ ହବ। ପ୍ରଭୁପାଦୀ ମହାରାଜ ତାଙ୍କ ଭାବାର୍ଥରେ ଦେଖିଲେ ଯେ ବ୍ରହ୍ମା ତପସ୍ୟା ଯୋଗ ସମାଧି ଇତ୍ୟାଦି ପ୍ରଭାବରେ ନିଜର ପରମପଦ ପ୍ରାପ୍ତ ହୋଇଛନ୍ତି। ହିରଣ୍ୟକଶିପୁ ସେହି ପ୍ରକାର ପଦ ପ୍ରାପ୍ତ ହେବାକୁ ଚାହିଁଥିଲେ। ଯୋଗ ତପସ୍ୟା ଓ ଅନ୍ୟାନ୍ୟ ପନ୍ଥା ଅନୁସରଣ ପରେ ଫଳରେ ଯେଉଁ ସାଧାରଣ ଶକ୍ତି ଲାଭ କରାଯାଏ ତାହା ବେଳେବେଳେ ବିନଷ୍ଟ ହୋଇଯାଏ, କିନ୍ତୁ ଭଗବାନଙ୍କ କୃପାରୁ ଯେଉଁ ଶକ୍ତି ଲାଭ କରାଯାଏ ତାହା କେତେବେଳେ ହେଲେ ବିନଷ୍ଟ ହୁଏ ନାହିଁ। ତେଣୁ ହିରଣ୍ୟକଶିପୁ ଏପରି ବର ଚାହୁଁଥିଲେ ଯାହା କେତେବେଳେ ହେଲେ ବିନଷ୍ଟ ହେବ, ଯାହା ପ୍ରଭୁପାଦୀ ମହାରାଜ କହିଲେ ଯେ ଏ ଭୌତିକ ଜଗତରେ ତିନି ରକମ ସ୍ୱୀକୃତି ଅଛି, କର୍ମମୁଖୀ ସ୍ୱୀକୃତି, ଜ୍ଞାନମୁଖୀ ସ୍ୱୀକୃତି ଏବଂ ଭକ୍ତିମୁଖୀ ସ୍ୱୀକୃତି। କର୍ମମୁଖୀ ସ୍ୱୀକୃତି ବୋଇଲେ କ'ଣ ନା, ଆମେ ଯୋଉ ମାନସିକତାରେ ଅଣ୍ଡର ହ୍ୱାଟ କାଇଣ୍ଡ ଅଫ୍ ମୁଡ୍ ଉଇ ପରଫର୍ମ, ଆମେ ଯୋଉ କାମ କରିବୁ, ପୁଣ୍ୟ କର୍ମ କରିବୁ, ମୃତ୍ୟୁ ପରେ ସ୍ୱର୍ଗଲୋକ ପ୍ରାପ୍ତି ହେବୁ ବା ଅତି ସଦାଚାର ସମ୍ପନ୍ନ ଧନୀ ପରିବାରରେ ଜନ୍ମ ହେବୁ ବା ଇଏ କରିବୁ ଜଳ ସୁଖ ଭୋଗ କରିବୁ, ୟାକୁ କରିବାକୁ ହେଲେ ଆମକୁ କରୁଣାସିକ୍ତ ହୃଦୟ ସମ୍ପନ୍ନ ହେବାକୁ ପଡିବ, କ୍ଷୁଧାର୍ତ୍ତକୁ କ୍ଷୁଧାଦାନ, ତୃଷାର୍ତ୍ତକୁ ଜଳଦାନ, ଗରିବ ଲୋକଙ୍କୁ ସବୁ ରକମ ସାହାଯ୍ୟ, ସମସ୍ତଙ୍କ କଲ୍ୟାଣ ପାଇଁ କୂପ ପୁଷ୍କରଣୀ ଖନନ, ମନ୍ଦିର ଭଗବତ ଭକ୍ତି ଭାବର ବିକାଶରେ ମନ୍ଦିର ଏବଂ ଶ୍ରୀଗ୍ରହଙ୍କ ସ୍ଥାପନ, ଏସବୁ ପୁଣ୍ୟ ଆମେ କରୁଛୁ କୋଉ ମାନସିକତାରେ ନା ଏସବୁ କାର୍ଯ୍ୟ ନା ଫଳରେ ଆମେ ପୁଣ୍ୟ ନା ବଳରେ ସ୍ୱର୍ଗତି କହିଲେ ଆମେ ବୁଝୁଛୁ କ'ଣ ସ୍ୱର୍ଗାଦି ଉନ୍ନତ ଲୋକ ବାପି, କିନ୍ତୁ ୟାକୁ କୁହାଯାଏ ପୁଣ୍ୟକ୍ରମ କର୍ମମୁଖୀ ସ୍ୱୀକୃତି। ଇଏ ସ୍ୱୀକୃତି ହେଉଛି କ୍ଷୟଶୀଳ। ଆମେ ଉଦାହରଣ ଦେଉ, ଯେପରି ବ୍ୟାଙ୍କରେ ତାହାର 10,000 ଟଙ୍କା ଅଛି, ସିଏ ଯଦି 10 ଜଣଙ୍କୁ 1,000 ଟଙ୍କା ଲେଖାଏଁ ଚେକ୍ ଦେଇଦେଲା ଆଉ ତାର କିଛି ଟଙ୍କା ରହିଲାନି, ତାପରେ ଯଦି ଯଦି ଆଉ କିଛି ଜଣ 10,000 ଟଙ୍କା ମାଗିଲା ତା ପାଖେ ଟଙ୍କା ନାହିଁ ଆକାଉଣ୍ଟରେ କିନ୍ତୁ 10,000 ଟଙ୍କାର ଚେକ୍ ଦେଇଦେଲା, ତାହେଲେ ଚେକ୍ଟା ଫେରି ଆସିବ, ଫେରି ଆସିଲା ମାନେ ତାକୁ ଦିବସ ଜେନ୍ଦା ନ ହେବ, ନଥାଇ କାଇଁ ଉପରୁ ଠକୁଥିଲୁ। ସେଇ ରକମ ଯେତେବେଳେ ଆମ କର୍ମମୁଖୀ ସ୍ୱୀକୃତି ବା ପୁଣ୍ୟକର୍ମ କ୍ଷୟ ହେଇଯିବ, ତାପରେ ଆମେ ପୁଣି ମୌଟରା ହେଇକି ଏ ନର ଲୋକକୁ ଆସିବା, ପୃଥିବୀ ଲୋକକୁ ଆସିବା। ସ୍ୱୟଂ ପୂର୍ଣ୍ଣ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ ଜ୍ଞାନ ବିଦ୍ୟାଳୟ କଥା କହିଛନ୍ତି, କ୍ଷୀଣେ ପୁଣ୍ୟ ମତ ଲୋକ ବିଷନ୍ତି, ଏଟା କ୍ଷୀଣ ହେଇଯାଏ କ୍ଷୟ ହେଇଯାଏ। ତେଣୁକରି ଏଇଟା ହେଉଛି ଅବକ୍ଷୟମୁଖୀ ସ୍ୱୀକୃତି, ଆଉ ଗୋଟେ ହେଉଛି ଜ୍ଞାନମୁଖୀ ସ୍ୱୀକୃତି। ଜ୍ଞାନମୁଖୀ ସ୍ୱୀକୃତିରେ ଆମ ଗୋଟେ ଭୁଲ ଧାରଣାରେ ଆମେ ଯେହେତୁ ସେ ଭୋଗବାସନା ଥାଏ କିନ୍ତୁ ସୂକ୍ଷ୍ମାତି ସୂକ୍ଷ୍ମ ହେବେ, ଆମେ ଯେଉଁ ବାହ୍ୟ ଭୋଗବାସନା ତ୍ୟାଗ କରିବା ସବୁ ଦୁଃଖର କାରଣ ହେଉ, ଏସବୁ ଦୁଃଖର କାରଣ କହିକିରି ଆମେ କଠୋର ବ୍ରହ୍ମଚାରୀ ବ୍ରତ ପାଳନ କରୁ, ବରାଇକା ସମୟ ମନ ମୋଟେ କରିଦେଇନି ସବୁ ଠିକ, କିନ୍ତୁ ମୁଁ ଭଗବାନ ସାଜିବି, ମୁଁ କେମିତି ଚେତ୍ର ପଡ଼ାଇ ଯାହା ଚଉଦିଗର ଶେଷ କରେ ମୁଁ ଅତି ଅଧିଶ୍ୱର, ଏଇ ଧାରଣାରେ ଜୀବ ପଡ଼ିଯାଏ। ସୋହମ ବ୍ରହ୍ମସ୍ମି, ମୁଁ ହେଉଛି ସେଇ ବ୍ରହ୍ମ, ହୁଏ କ'ଣ ନା ଆମ ଭିତରେ ଏବଂ ଭଗବାନ ବା ପରମ ବ୍ରହ୍ମଙ୍କ ଭିତରେ ପାର୍ଥକ୍ୟ, ଆମେ ମାୟାର ଆବରଣ ଦ୍ୱାରା ଆବରିତ ହୋଇଯାଇଛୁ, କିନ୍ତୁ ଭଗବାନ ମାୟାର ଆବରଣ ଦ୍ୱାରା ଆବରିତ ହୋଇନାହାନ୍ତି। ଆମେ ଯଦି ଜ୍ଞାନ ଖର୍ଚ୍ଚ ବଳରେ ଏ ଆବରଣକୁ ଛେଦନ କରିବୁ ତାହେଲେ ଆମେ ବି ବ୍ରହ୍ମ, ଭଗବାନଙ୍କୁ ପରମ ବ୍ରହ୍ମ, ତାଙ୍କ ସହିତ ମିଶିବୁ ବ୍ରହ୍ମ, ସୋହମ ବ୍ରହ୍ମ। କିନ୍ତୁ ଏଇଟା ମାୟାବାଦର ଶେଷ ଆକ୍ରମଣ, ଜୀବ ବୁଝିପାରେ ନାହିଁ ଯଦି ମାୟା ତାଙ୍କୁ ଆବରି ପାରିଲା ନାହିଁ ବୋଲି, ତାଙ୍କ ନାଁ ହେଲା ମାୟାଧୀଶ ମାନେ ମାୟାର ପ୍ରଭୁ, ମାୟାର ସ୍ୱାମୀ, ଏବଂ ଆମେ ମାୟା ଦ୍ୱାରା ବଶୀଭୂତ ହେଇଯାଉଛୁ ବୋଲି ଆମେ ହେଲୁ ମାୟା ବସ ବା ମାୟା ଦାସ, ତାହେଲେ ଆମେ ସମାନ ହେଉ କିପରି।
কিন্তু কঠোর ব্রহ্মচর্য ব্রত পালন কৌশি ভৌতিক সুখ কাম তথাগত সাধারণ বৈধতা সেটা ত্যাগ করি আমি রহলু কিন্তু নিজে যে আমি সেই ভগবান সে মিথ্যা ধারণা আমি রহিগাল তেমনি সোহম ব্রহ্মচর্য করি এইটা ফলে এমন যে কথা সে কমতে নির্বিশেষ ব্রহ্মচর্যে বুঝল কিন্তু যেটা সে যেহেতু সেটা জীবন প্রকৃত শাশ্বত স্থিতি নুহে আজ ইট ইজ নট রিয়েলি দি অরিজিনাল ইটারনাল পজিশন অফ দি জীবন সেটাই পুণি তাঙ্কর পতন হবে ব্রহ্মাজী তাঙ্ক স্তুতিরে নারায়ণকে নিজে চাইলেছেন্টি যে অন্যে অরবিন্দা এ ভগবান এ পদ্মলোচন পরমেশ্বর ভগবান সেই যিয়ে আপনার চরণার পদ্মকে অনাদর করি সোহম ব্রহ্ম সে মুহি সেই ভগবান এই ভাবরে মিথ্যা ধারণা পড়ে যায় তাঙ্ক পাইঁ বহু দুঃখিত কেন সেমানে বহু কল্প পরে পুনে স্থাবর জন্ম জন্ম পাইছে কর্ম হচ্ছে সুখে তো প্রায় সমস্ত থাকে মনুষ্য জন্ম কিন্তু এমন পুরো স্থাবর জন্ম বৃক্ষ লতা পাহাড় পর্বত কিন্তু যে নিজে ভুল বুঝিপারিবে প্রকৃত সত্যকে দেখিপারছে সেমান উদ্ধার পাইয়া এইটা মধ্যে তেমনি ক্ষয়শীল কেবল অক্ষয় স্বীকৃতি হচ্ছে কোন ভক্তি নীতি স্বীকৃতি আবার নিষ্কপট ভাবে প্রকৃত সত্যকে উপলব্ধি করিয়া পরমেশ্বর ভগবান শ্রীকৃষ্ণ শ্রী জগন্নাথ অধ্যায় পূর্ণ পরম সত্য সনাতন আমি তাঙ্কর অনুবংশ হয়েছে আমি মধ্যে সেই সচ্চিদানন্দ শ্রী পূর্ণ পরম সচ্চিদানন্দ স্বরূপ আমি মধ্যে সচ্চিদানন্দ স্বরূপ এবং আমার প্রকৃত সাংবিধানিক স্থিতি হচ্ছে তাঙ্কর প্রেমময় সেবার নিজকে নিয়োজিত করা এবং তাপরে ভগবান তাঠে ঋণী কর সে আমার প্রচুর সেবা প্রদান কর সে আমার সেবা চাহি কিন্তু আমি দেওয়া চাহিব সে আগ্রহে গ্রহণ করি তা বদলে বেড়ে প্রচুর সেবানন্দ আমি প্রদান কর প্রচুর পরমানন্দ সেই ভক্তর বি লোভ হুয়ে এ ভগবান বি লোভ হুয়ে ভক্তিভাব অঙ্গীকার করে আসে কৃষ্ণঙ্কর লোভ হয়েছে বলে সে রাধারাণী ভাব এবং কান্তি অবলম্বন করে সে গৌর হরি উপরে আসে বহু সচেতন সে গৌর হরি তেমন করে এ যে স্বীকৃতি আপনি কুহযায় অক্ষয় স্বীকৃতি এইটা কেবল ক্ষয় গীতার যেমন ভগবান অর্জুন প্রশ্ন করছেন হে ভগবান যে ভক্তি যোগ সফলতার সহ অভ্যাস করছে কিন্তু কৌশি কারণ সে পথচ্যুত হয়ে যাবে তাহলে অবস্থা কম আকাশে ঘুরি বুড়ি খন্ড মেঘ পড়ি দিশাহীন তাঙ্ক অবস্থা হবনি ভগবান কৌশি মঙ্গলময় অনুষ্ঠান মঙ্গল কে আত্মমঙ্গল অন্য সব মঙ্গল খোলপা দিচ্ছে না প্রকৃত মঙ্গল কি আত্মমঙ্গল মঙ্গলময় অনুষ্ঠান তাহলে কেবে থাকবে সেমানে এজন্মরে অর্জিত ভক্তিমুখী স্বীকৃতি এর প্রভাবে অত্যন্ত উন্নত লোক মানে মহলোক জনলোক সত্য লোক মানে জন্ম হয়ে অতি দীর্ঘ সময় সাত্বিক সুখ সুখানন্দময় জীবনযাপন করে পুণি মনুষ্য সব প্রতি পূর্ব জন্মের ভক্তি যোগ যে অবস্থা আসবে সেই অবস্থায় পুণি ভক্তি যোগ অভ্যাস করবে তাঁর শাশ্বত চিরন্তন মতি সচ্চিদানন্দ স্বরূপ প্রাপ্ত হই শাশ্বত সচ্চিদানন্দ ধাম ভগবানকর ধাম প্রাপ্ত তেমন এ স্বীকৃতি নষ্ট নয় কিন্তু এটি হিরণ্য কথা কম কৌছি যে আপন যোগ তপস্যা ফল যুক্ত কাহিঁকি না ব্রহ্মা হচ্ছেন ব্রহ্মাণ্ডর সবুঠারু দীর্ঘায় পুরুষ তেমনি কেতে হিরণ কচিবা সে কেতে হিরণ কচিব গলে যদি ব্রহ্মা কিন্তু অনেক তেমনি তা মনে ধারণা ব্রহ্মা যে প্রকার পাইছেন স্বীকৃতি তা ক্ষয় হুম অতএব মতে সেই রকম প্রদান অধিক মতে তপস্যা যোগ ভাষার
ଫଳ ସମସ୍ତ ଯୋଗ ସିଦ୍ଧି ପ୍ରଦାନ କରନ୍ତି ଯାହା ହିରଣ କାର୍ଯ୍ୟ ହେଉଛି ଅନ୍ୟାନ୍ୟ ଅସ୍ତ୍ର ମାନେ ତା ପୂର୍ବରୁ ବା ଶୁଣିଛି ବିଭିନ୍ନ କଳ୍ପ ମାନଙ୍କରେ କଳ୍ପର ପ୍ରଥମ ଶୁଣିଛି ଯେ ଅସୁର ମାନେ ବି ଯୋଗ ମାନେ ତପସ୍ୟା କରନ୍ତି ଜିନିଷ ନଷ୍ଟ ହେଇଯାଇଛନ୍ତି ମହାଦ ଦ୍ୱାରା ବ୍ରହ୍ମାଣ୍ଡ ଜିନିଷ ମତେ ସେଇଟା ଦରକାର ଏଇଟା ଏଠି ପ୍ରଭୁବାଜୀ ମହାରାଜ କଣ କହୁଛନ୍ତି ଯେ ବ୍ରହ୍ମା ତପସ୍ୟା ଯୋଗ ସମାଧି ଇତ୍ୟାଦି ପ୍ରଭାବ ନିଜର ପରମ୍ପରା ପ୍ରାପ୍ତ ଶାସ୍ତ୍ରରେ ଅଛି ଯେ ଲାଗି ଲାଗି ଏକ ଶତ ଜନ୍ମ ସମ୍ପୂର୍ଣ୍ଣ ନିରାପରାଧରେ ସ୍ୱଧର୍ମ ପାଳନ କରିପାରେ ସଫଳତା ସହିତ ସିଏ ବ୍ରହ୍ମପଦ ଅଳଙ୍କୃତ କରିବାର ଯୋଗ୍ୟତା ଅର୍ଜନ କରେ। ସ୍ୱଧର୍ମ କହିଲେ ଆମେ କଣ ବୁଝୁଛୁ? ସ୍ୱଧର୍ମ କହିଲେ ଖାଲି ଗୋଟିଏ ପ୍ରକାର ବିଭିନ୍ନ ସ୍ଥିତିର ସ୍ୱଧର୍ମ ଧର ଆମେ ଭୌତିକ ଚେତନାରେ ବି ଅଛୁ ପରମାର୍ଥ ଚେତନା ବ୍ୟବସ୍ଥା ତା ସେ ବହୁ ଉଦ୍ୟୋଗତା ଆମେ ଶାସ୍ତ୍ରର ନିର୍ଦ୍ଦେଶ ଅନୁସାରେ ମନୁଷ୍ୟ ଜୀବନ ବିତାଉଛେ ମନୁଷ୍ୟର ସ୍ୱଧର୍ମ ଆମ ପ୍ରକୃତି ଧର ଆମକୁ ଆମ ପ୍ରକୃତି ଆମକୁ ଏକ ବ୍ରାହ୍ମଣ ମାନେ ଯଦି ଜନ୍ମିତ ନୁହେଁ ଯୋଉଟା ଚେତନା ନାହିଁ ବ୍ରାହ୍ମଣ କ୍ଷତ୍ରିୟ ବା ଭବିଷ୍ୟ ବା ସୁଯୋଗ କରିବେ ଆମ ପ୍ରକୃତିକୁ କିପରି ଆମେ ଭଗବାନଙ୍କ ସେବାରେ ନିୟୋଜିତ କରିପାରିବୁ ଅନ୍ୟ କିଛି ଆମର କହିବନି ହବ ଏଇଟା କୁହାଯାଏ ସ୍ୱଧର୍ମ ଯୋଉ ସ୍ଥିତିରେ ଅଛି ଆମର ଗୋଟେ ଗୋଟେ ବିନିୟମ ତାପରେ ଧରନ୍ତୁ ଗୋଟେ ଜୀବ ଏ ସ୍ଥିତି ଅତିକ୍ରମ କଲା ପରେ ସେ ତପସ୍ୱୀ ଜୀବନ ଦେଲ ପରବର୍ତ୍ତୀ ଜନ୍ମରେ ତାର ତପସ୍ୱୀ ସ୍ୱଧର୍ମ ଯାହା ସିଏ ନିର୍ବିଘ୍ନ ଭାବରେ ପାଳନ କଲା ତାପରେ ତାପରେ ଜନ୍ମ ଧର ସିଏ ଏକ ଯୋଗୀ ପ୍ରସିଦ୍ଧ ଯୋଗୀ ଭାବରେ ଜନ୍ମ କଲା ଏବଂ ଏକ ଯୋଗୀର ଯାହା ସ୍ୱଧର୍ମ ସେଇଟା ପାଳନ କଲା ଏଇ ରକମର ଏକଶତ ଜନ୍ମ ଲାଗି ଲାଗିକିନି ଆମ ପୂର୍ବ ଜନ୍ମ କଥା ମନେ ନାହିଁ କିନ୍ତୁ ଏକଶତ ଜନ୍ମ ଲାଗି ଲାଗି ଯିଏ ନିଜ ସ୍ୱଧର୍ମରେ ସଫଳତା ସହିତ ଅଗ୍ରଗତି କରିପାରେ ସେ ବ୍ରହ୍ମାପଦ ଅଳଙ୍କୃତ କରିବାର ଯୋଗ୍ୟତା ଅର୍ଜନ କରେ ଏବଂ ପ୍ରାୟ ବ୍ରହ୍ମାପଦ ଅଳଙ୍କୃତ କରିଥିବା ବ୍ୟକ୍ତିର ଦଶ ଜନ୍ମ ପୂର୍ବରୁ ସାଧୁ ଭକ୍ତରେ କୁହନ୍ତି ସେମାନେ ସମ୍ପୂର୍ଣ୍ଣ ତପଶ୍ଚର୍ଣ୍ଣ କରୁଥାନ୍ତି ଯୋଗ ତପସ୍ୱୀ ସମାଧି ଇତ୍ୟାଦି ତେଣୁକରି ଯିଏ ଏକଶତ ଜନ୍ମ ଧରିକି ପାଇଛି ମାନେ କୌଣସି ରକମ ଗୋଟିଏ ଜନ୍ମରେ ବି ତାର କେବେ ଭୁଲ ହେଇନାହିଁ ଏବଂ ସ୍ୱଧର୍ମ ସେ ଯଥାର୍ଥ ପାଳନ କରିଛନ୍ତି କିନ୍ତୁ ହିରଣ୍ୟକଶ୍ୟପ କହିଲା ମୋର ସେ ଯୋଗ୍ୟତା ନାହିଁ ମୁଁ କଥା ତପସ୍ୟା କରିଛି ମୋତେ ଆପଣ ବରଜନ୍ ମୁଁ ସେଟା ଅଟୋମେଟିକ୍ ପାଇଛି ତେଣୁକରି ଭଗବାନଙ୍କର ବ୍ୟବସ୍ଥାକୁ ସେ ସ୍ୱୀକାର କଲେ ସେଟା ଆସୁରିକ ଚେତନା ଆସୁରିକ ମାନସିକତା ଏଇ ରକମର କିନ୍ତୁ ବ୍ରହ୍ମା ଜାଣୁଛନ୍ତି ସତ୍ୟଟା କଣ ଅସତ୍ୟକୁ ସେ ବର୍ତ୍ତମାନ ସତ୍ୟ ବୋଲି ମାନୁଛି ବ୍ରହ୍ମାଜୀ ଯେ ଶ୍ରେଷ୍ଠ ଜୀବ ତାହା ସତ୍ୟ ବ୍ରହ୍ମାଜୀ ବ୍ରହ୍ମାଣ୍ଡ ପ୍ରଥମ ଶ୍ରେଷ୍ଠ ଜୀବ ସେ କିନ୍ତୁ ସିଏ ଯୋଉ ସ୍ୱୀକୃତି ପାଇଛନ୍ତି ସିଏ ମଧ୍ୟ ବ୍ରହ୍ମ ପ୍ରଳୟ ପ୍ରଳୟ ସେ ତ ବିଜେଜୀ ସେଟା ତାର ମଧ୍ୟ ପ୍ରଭାବ ପଡ଼େ ସମୟ ପାଇଁ ଏଟା ଅତି ଦୀର୍ଘ ସମୟ ହେଇଥାଏ କିନ୍ତୁ କାଳାତୀତ ନୁହେଁ ଏଇଟା ସେ ବୁଝିପାରିବେ କିନ୍ତୁ ବ୍ରହ୍ମା ଜାଣିଛନ୍ତି ଫଳରେ ଭଗବାନ ତାଙ୍କର ପରମ ଭକ୍ତ ବ୍ରହ୍ମାଜୀ ଏବଂ ପ୍ରହ୍ଲାଦ ମହାରାଜ ଉଭୟଙ୍କ କଥା ରକ୍ଷା କରି ହିରଣ୍ୟକଶିପୁକୁ ଭଗବାନଙ୍କୁ ଉପହାର ଦେଇଥିଲେ ଘରେ ମରିବନି ବାହାରେ ମରିବନି ତାକୁ ଦ୍ୱାର ବନ୍ଧରେ ମାରିଛନ୍ତି ଦିନରେ ମରିବନି ରାତିରେ ମରିବନି ସନ୍ଧ୍ୟାବେଳେ ମାରିଛନ୍ତି ଭୂମିରେ ମରିବନି ଆକାଶରେ ମରିବନି ଜଙ୍ଘ ଉପରେ ରଖି ମାରିଛନ୍ତି ହଁ ପ୍ରାଣୀ ଦ୍ୱାରା ମରିବନି ଅପ୍ରାଣୀ ଦ୍ୱାରା ମରିବନି ଅସ୍ତ୍ରଶସ୍ତ୍ର ଦ୍ୱାରା ମରିବନି ନଖଟା ଅସ୍ତ୍ରଶସ୍ତ୍ର ନେବ ପ୍ରାଣୀ ନେବ ଅପ୍ରାଣୀ ନଖରେ କ'ଣ ଜୀବନ ଅଛି କି ନଖ ନ କାଟିଲେ କ'ଣ ନଖ ବଢ଼ୁଥିବ କାରଣ ଜୀବନ ବା ଜୀବର ପ୍ରଭାବ ସେଟା ପଡ଼ୁଛି ସେଇଟା ଆସ୍ତ୍ର ପ୍ରାଣୀ ନୁହେଁ ବା ଅପ୍ରାଣୀ ନୁହେଁ
सबूत मानते ब्रह्मा को वाक्य रक्षा करते ताप्रति सत्य कृपा करते के परिवर्तन भगवत स्पष्ट पाए एवं प्रहलाद मान वाक्य रक्षा करते हिरण्य कश्यप प्रधानमंत्री क्यारे मंदमती तो पिता हिरण्य कश्यप जी चौदह भुवन जय कर जहां नाम से ब्रह्मा शंकर का आसन प्रकम्पित हो तो ताको जगदीश्वर न कही गोटे भगवान विष्णु के ताको जगदीश्वर कहते लक्ष्मी विष्णु धरिकी क्षीर सागर अच्छे मो भाई को मार्च धरिकी मो डर बस तु जी कहु तो विष्णु कहां ना सब बड़े अच्छे ना सब बड़े ये खबर तो कहना ना मुझे तो खबर देख पड़े पिता से नशा मु खड़ग ने बाहर जल्दी सर न मारे तो विष्णु तो किए रक्षा कर मुंड मध्य मार तब नाम मनुष्य बाहर नमस्ते नरसिंहाय Thank you.
సర్వాంతర పరం తత్వ పరమ మంగళమ పరమలక్ష్మి కంద పరమేశ్వర భగవాన్ శ్రీ నృసింహదేవ్ కి పరం భక్త ప్రహ్లాద్ మహారాజ్ కి ఉన్న పరమరక్షతమ సద్గురుదేవ్ శ్రీల గౌరవ గమనిత్య సద్గురుదేవ్ కి ఉన్న పరమరక్షతమ సత్పరం గురుదేవ్ శ్రీల భగణాజంద భక్తి విరామ శ్రీ స్వరూపాయ సత్పరం గురు మహాజ్ కి శ్రీల ప్రభుపాజీ నిత్య శిక్షా గురుదేవ్ కి నిత్య లాభ శ్రీ స్వంత భక్తి శ్రీరామ కృష్ణ ప్రభుపాజీ మహారాజ్ కి శ్రీల హరిదాస్ బాబు మహారాజ్ కి అనంతపురి వచ్చిన బృందకి సమవేత భక్త బృందకి శ్రీమద్ భాగవత కథా కీర్తన జగ్యంకి శ్రీమద్ భాగవతం కథా కీర్తన శ్రవణకారి భక్త సుత బృందకి సమవేత భక్త బృందకి శిశుపుత్ర శిశుపుత్ర కూటి వస్తుంది.